ଗୋକୁଳାନନ୍ଦ ସାହୁ ନୂତନ ଭାବରେ ଏଠି ରାଇରଙ୍ଗପୁର SDPO ଭାବରେ ଯୋଗଦାନ କରିଛି। ମୁଁ ଯେହେତୁ ନୂତନ ଭାବରେ ଯୋଗଦାନ କରିଛି, ମୁଁ ଦେଖୁଛି ସହରର ଆଇନ ଶୃଙ୍ଖଳା ସବୁ କ'ଣ ସବୁ ଅଛି, ତ ଆମେ ସହରରେ ଆଇନ ଶୃଙ୍ଖଳା କିଭଳି ଭାବରେ ବଜାୟ ରହିବ ଆଉ ଏଠି ଅପରାଧ କିଭଳି ଭାବରେ କମିବ ସେଥିପାଇଁ ଆମେ ସର୍ବଦା ଚେଷ୍ଟିତ ଅଛୁ। ମୁଁ ଆମର ରାଇରଙ୍ଗପୁରର ସମସ୍ତ ଜନସାଧାରଣଙ୍କୁ ଏହି ଅପିଲ କରିବି, ସମସ୍ତେ ଆମର ପୋଲିସକୁ ସହଯୋଗ କରନ୍ତୁ, ଯେମିତି ଆମେ ରାଇରଙ୍ଗପୁର ଅଞ୍ଚଳରୁ ଅପରାଧ କମାଇବା ଏବଂ ଶାନ୍ତି ଶୃଙ୍ଖଳା ବଜାୟ ରହିବା।